ଚାଲନ୍ତୁ କରିବା ସୁଜି ଉପମା। ସେଥିପାଇଁ ସକାଳୁ ସକାଳୁ ମୁଁ ନେଲି କିଛି ସୁଜି। ମୁଁ ମାପ କରିକି ନେଇଥିଲି କପ୍ ମାପରେ। ସୁଜିକୁ ଭାଜିକି ରଖିଲା ପରେ ଏଇଠି ଦେଖୁଥିବେ, ପନିପରିବା ସବୁ କାଟିକି ରଖିଛି। ଯାହା ବି ଥୁଆ ହେଇଛି ଦେଖୁଥିବେ ସେଠି, ପିଆଜ ସଣ୍ଡା, ବିନ୍ସ, ଗାଜର, ମଟର, ଫୁଲକୋବି। ଏଠି ଦେଖିଲି ତେଲ। ତେଲରେ ଦେଲି ପ୍ରଥମେ ସୋରିଷ। ସୋରିଷ ଫୁଟିଲା ପରେ କିଛି ଚଣା ଡାଲି, ପିଆଜ, କଞ୍ଚାଲଙ୍କା, ଭୃସୁଙ୍ଗା ପତ୍ର ତାପରେ ପଡ଼ିଗଲା। ବହୁତ ସିମ୍ପଲ୍ ଆମେ ବନେଇବା, ବହୁତ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ସମସ୍ତେ ବନେଇକି ସକାଳେ ହେଲ୍ଦି ବ୍ରେକଫାଷ୍ଟ ଖାଆନ୍ତୁ, ବାହାରେ କିଛି ଜଳଖିଆ କିଣିକି ଖାଆନ୍ତୁନି। ସେଥିଲାଗି ମୁଁ ବି ବନେଇଛି, ମୁଁ ବି ଖାଉଛି। ଆଜି ଦେଖିବେ, ମୁଁ ବନେଇଲି ପିଆଜ ଆଉ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଭଲ ଭାବରେ ହାଲକା ଭଜା ହେଇଗଲା ପରେ ତାପରେ ଆମେ ଦେଇଦେବା ଯାହା ବି ପରିବା ଆମେ କାଟିକି ରଖିଥିଲେ। ସେଥିରେ କ'ଣ ନେଇଥିଲି ମୁଁ? ଫୁଲକୋବି, ଗାଜର, ବିନ୍ସ ଆଉ ପିଆଜ ସଣ୍ଡା ନିଆ ହେଇଥିଲା, ସେଟା ଟିକେ ପରେ ପକାଇବା। ଗ୍ରୀନ୍ ମଟର ଏସବୁ ଟିକେ ଭାଜିଲା ପରେ ତାପରେ ମୁଁ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇକି ପୁଣି ଭାବରେ ଭଲ ଭାବରେ ଗୋଳାଗୋଳି କରିଦେଇଥିଲି। ଲୁଣ ଗୋଳାଗୋଳି ହେଇସାରିଲା ପରେ ଭଜା ହେଇଥିବା ସୁଜିକୁ ଗୋଟେ ଅଲଗା ସାଇଡ଼୍ରେ ଆମେ ରଖିଥିବା। ତାକୁ ବେଶୀ ଲାଲ କରିକି ଭାଜି ନଥିବା କି ବେଶୀ କଞ୍ଚା ରଖିନଥିବା। ବେଶୀ ଲାଲ କରି ଭାଜିଲେ ବି ସୁଜି ଫୁଲିବାକୁ ଟାଇମ୍ ଲାଗିବ, କଞ୍ଚା ରଖିଲେ ବି ସୁଜିର ଗୋଟେ ସ୍ମେଲ୍ ଆସେ। ହାଲକା ଜଷ୍ଟ ଲାଲ ଭଜା ହେଲା ପରେ ଦେଖିବେ, ପରିବା ଟିକେ ମଉଳିଗଲା ପରେ ମୁଁ ଢାଙ୍କୁଣୀ ଦେଇକି ଘୋଡ଼େଇଥିଲି। ପରିବା ଏଠି ଟିକେ ମଉଳିଗଲା। ମଉଳିଗଲା ପରେ ମାନେ ହାଲକା ସିଝିଛି ତ ପୁଣି ଆଉଥରେ ପାଣିରେ ତାକୁ ସିଝାଇବାକୁ ପଡ଼ିବ ନା। ଗୋଟେ ଜାଗାରେ ମୁଁ ପାଣି ମାପ କରିକି ନେଲି। ଆପଣ ଯଦି 3 କପ୍ ସୁଜି ନେଉଛନ୍ତି, ତାହେଲେ 6 କପ୍ ନେବେ ପାଣି। 6 କପ୍ ଜାଗାରେ ଗୋଟେ କପ୍ ପାଣି କମେଇ ଦେଲେ ବି ଚଳିବ। ଟିକେ ଝୁରା ଝୁରା ହେଇକି ରହିବ ଆଉ ବେଶୀ କାଦୁଆ ଲାଗିବନି, ଯେମିତିକି ବେଶୀ ସିଝିବନି। ମୁଁ ସେମିତି 3 କପ୍ ସୁଜିରେ ଗୋଟେ କପ୍ କମେଇ ଦେଇଥିଲି। 6 କପ୍ ଜାଗାରେ 5 କପ୍ ନେଇଥିଲି। ପାଣିଟା ଗରମ ହେଲା ପରେ ପକାଇଲା ପରେ ପୁଣି ଟିକେ ପାଣି ପାଇଁ ଲୁଣ ଦେଇଥିଲି ମୁଁ। ଲୁଣ ମାନେ ଟିକେ ଅଲଣା ଲାଗିବ ନହେଲେ। ତାପରେ ଟିକେ ହାଲକା ଫ୍ଲେଭର୍ ପାଇଁ ମୁଁ ଦେଇଥିଲି ଚିନି। ଯାହାକୁ ମିଠା ପସନ୍ଦ, ସେ ବେଶୀ ଚିନି ଦେଇପାରିବେ, କିଛି ଅସୁବିଧା ନାହିଁ। ମୋତେ ଏତେ ମିଠା ପସନ୍ଦ ନୁହଁ, ମୁଁ ଦେଲି। ତାପରେ ପାଣି ଫୁଟିଲା ପରେ ଭଜା ହେଇଥିବା ସୁଜି ତାକୁ ସବୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବେ, କେଉଁଠି ଯେମିତି ରହିବନି ସୁଜି। ଗୋଳେଇ ଦେଇକି ଟିକେ ତାକୁ ଆମେ ଢାଙ୍କିକି ଛାଡ଼ିଦେବା ସେ ସିଝିବା ପାଇଁ। ସିଝିଲା ସିଝିଲା ପରେ ଦେଖିବେ, ସୁଜିଟା କେମିତି ସବୁ ଫୁଲି ଯାଇଥିବ, ପୁରା ଝୁରା ଝୁରା ହେଇକି ଥିବ। ଖାଇବା ପାଇଁ ବହୁତ ଜବରଦସ୍ତ ଟେଷ୍ଟ। ବହୁତ ସାଧା ସାଧା ସିମ୍ପଲ୍ ରେସିପି ଏଇଟା। ଯାହା ବି ଶୀତ ଦିନେ ଭେଜିଟେବଲ୍ସ ଅଛି, ଆପଣ ପକାନ୍ତୁ। ମଲ୍ଟି ଭେଜିଟେବଲ୍ସ ପକାଇକି ଖାଇଲେ ଆପଣଙ୍କୁ ଟେଷ୍ଟ ବି ଭଲ ଲାଗିବ, ଫ୍ଲେଭର୍ ବି ଭଲ ଲାଗିବ। ଏଠି ମୁଁ 5 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇ ଦେଲି। 5 ମିନିଟ୍ ପରେ ମୁଁ କାଢ଼ିକି ଦେଖିଲେ ତ ସୁଜି ପୁରା ହେଇଯାଇଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖିବେ, ପୁରା ନା ପାଣି ବେଶୀ ନା ପାଣି କମ୍, ପୁରା ମସ୍ତ, ପୁରା ଝୁରା ଝୁରା ସୁଜି। ପୁରା ପାଖରେ ଦେଖିପାରୁଥିବେ, ପରିବା ବି ସିଝି ଯାଇଛି, ସୁଜି ବି ଫୁଲି ଯାଇଛି। ଆଉ ଚାଖିକି ଦେଖିଲା ପରେ ଲୁଣ ବି ଠିକ୍ଠାକ୍ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ଆମର ସୁଜି ରେଡ଼ି। ସକାଳୁ ବ୍ରେକଫାଷ୍ଟରେ ୟାକୁ ଖାଇବେ, ଘରେ ବନେଇବେ, ହେଲ୍ଦି ବନେଇବେ ଆଉ ଖାଇବେ, ମୋତେ ଜଣେଇବେ। Thank you ମୋ ଭିଡ଼ିଓକୁ ଫୁଲ୍ ଟାଇମ୍ ୱାଚ୍ କରିଥିବାରୁ। Love you. Next time ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। Thank you, bye bye.